ଯେଉଁ ସଂକଳ୍ପରେ କାମନା ନଥିବ କି ସ୍ୱାର୍ଥ ନଥିବ, ତାହେଲେ ସେଇଭଳିଆ ସଂକଳ୍ପ କଲେ ଆମେ ଜୀବନରେ ବନ୍ଧନ ମୁକ୍ତ ହେଇକି ରହିବା। କିନ୍ତୁ ଯଦି ଆମେ ସ୍ୱାର୍ଥକୁ ଦେଖିବା ଆଉ କାମନାକୁ ଦେଖିବା, ତାହେଲେ ଆମ ଜୀବନ କେବେ ବି ବନ୍ଧନ ମୁକ୍ତ ହେବ ନା। ତାପରେ ଆମର ଆସିଲା ସଂସ୍କାର। ସଂସ୍କାର କ'ଣ ନା, ମନର କାମ ହେଲା କି ବିଭିନ୍ନ କଥା ଚିନ୍ତା କରିବ, ଆଉ ବୁଦ୍ଧିର କାମ ହେଲା କୋଉଟା ଠିକ, କୋଉଟା ଭୁଲ ନିର୍ଣ୍ଣୟ କରିବ। ତାପରେ ସଂକଳ୍ପ ହେଲା ଯୋଉଟା ଆମେ ବାରମ୍ବାର ଇଚ୍ଛା କରୁଛେ ବା ବାରମ୍ବାର ଚିନ୍ତା କରୁଛେ, ସେଇଟା ହେଲା ଆମର ସଂକଳ୍ପ। ଆଉ ତାପରେ ସଂସ୍କାର କ'ଣ ନା, ସଂସ୍କାର ହେଲା ବୁଦ୍ଧି ଯୋଉଟାକୁ ଡିସାଇଡ୍ କଲା ବା ନିର୍ଣ୍ଣୟ କଲା, ସେଇଟାକୁ ଆମେ କରିବା। ବୁଦ୍ଧି ଆମର ଯଦି ଡିସାଇଡ୍ କଲା କି ଭଲ କାମ କରିବ ବା ପଜିଟିଭ କାମ କରିବ, ତାହେଲେ ଆମର ସଂସ୍କାର ହବ ପଜିଟିଭ। କିନ୍ତୁ ବୁଦ୍ଧି ଯଦି ଡିସାଇଡ୍ କଲା କି ନାଇଁ, ମୁଁ ନେଗେଟିଭ କରିବି, ତାହେଲେ ଆମର ସଂସ୍କାର କ'ଣ ହବ ନା ନେଗେଟିଭ। ମାନେ ଯୋଉଟା ବୁଦ୍ଧି ଡିସାଇଡ୍ କରିବ, ତାର ରେଜଲ୍ଟଟା ହିଁ ଆମର ସଂସ୍କାର। ଯଦି ଆମେ ଭଲ କାମ କରିବା, ତାହେଲେ ଭଲ ସଂସ୍କାର। ଯଦି ଆମେ ଖରାପ କାମ କରିବା, ତାହେଲେ ସେଇଟା ଖରାପ ସଂସ୍କାର। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ ଆମକୁ କ'ଣ କରିବା ଦରକାର ନା, ମନକୁ ଆମକୁ ନିୟନ୍ତ୍ରିତ ରଖିବା ଦରକାର। ଆଉ ବୁଦ୍ଧି ଆମକୁ କ'ଣ କରେ ନା, ସତ୍ୟର ପଥ ଦେଖେଇଥାଏ। ତାପରେ ସଂକଳ୍ପ କ'ଣ ନା, ସଂକଳ୍ପ ଆମକୁ ମୋକ୍ଷର ରାସ୍ତା ଦେଖାଇଥାଏ। ଯଦି ଆମେ ବାରମ୍ବାର ଭଲ ସଂକଳ୍ପ କରିବା ବା ଭଗବତ ଚିନ୍ତା କରିବା, ତାହେଲେ ଆମକୁ ମୋକ୍ଷ ମିଳିବା ଇଜି ହେଇଯାଏ। କିନ୍ତୁ ଯଦି ଆମେ ବାରମ୍ବାର ନେଗେଟିଭ ଭାବିବା, ତାହେଲେ ଆମକୁ ମୋକ୍ଷ ପୁଣି ସେଇ ଜନ୍ମ ମରଣ ଚକ୍ରରେ ଆମେ ପଡ଼ି ରହିବା। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଟ୍ରାଏ କରିବି ଆପଣଙ୍କୁ ଆଉ କିଛି ନୂଆ କଥା କହିବା ପାଇଁ ଭଗବତ ଗୀତାରୁ। ତ ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି।